ଆଜିକାଲିର ପିଲାଙ୍କୁ ଦେଖିଲେ ନିଜ ପିଲାଦିନ କଥା ମନେ ପଡ଼େ। ସାହିରେ ସେତେବେଳେ କେବଳ ଗୋଟିଏ କି ଦୁଇଟି ଟିଭି ଥାଏ, ଆଉ ଗୋଟିଏ ଘରେ ବସି ସମସ୍ତେ ମିଶିକି ଆମେ ଶକ୍ତିମାନ, ସୋନପରୀ, କଥା ସରିତା, ଆହୁରି କେତେ କ'ଣ ଦେଖୁଥିଲେ। ହଠାତ୍ ଯଦି ଟିଭି ଦେଖୁ ଦେଖୁ କରେଣ୍ଟ ଚାଲିଯାଏ, ତେବେ ସାଙ୍ଗେ ସାଙ୍ଗେ ଜଣେ ଅନ୍ୟ ଜଣଙ୍କୁ ଡରେଇବାରେ ଲାଗି ପଡ଼ନ୍ତି। ଏବେର ପିଲାମାନେ ସବୁ ଭିଡ଼ିଓ ଗେମ୍ ଖେଳିଲା ବେଳେ ଆମେ ଖେଳୁ ଆମ ଗାଁ ଖଳାବାରିରେ। ସଢ଼େଇରେ ହୁଏ ଭାତ, ଡାଲି ଆଉ ତରକାରୀ। ମାଟିରେ କୁନି କୁନି ଥାଳି, ଗିନା, ଚୁଲି ଏସବୁ ତିଆରି କରୁଥିଲେ। ମାଆର ପୁରୁଣା ଲୁଗା ଚିରି ପ୍ଲାଷ୍ଟିକ୍ କଣ୍ଢେଇ ପାଇଁ ଡ୍ରେସ୍ ବି ତିଆରି କରୁଥିଲେ। ଗାଁ ରାସ୍ତାରେ ଭଙ୍ଗା ଇଟାରେ ଗାର ଟାଣି କିତକିତ, କବାଡ଼ି, ବିଷ ଅମୃତ ଏମିତି କେତେ ଖେଳ ଖେଳୁ। ସେତେବେଳେ ଲୁଚକାଳି ଖେଳରେ ଲୁଚିବା ପାଇଁ ନଡ଼ା ଗଦା, ଚାଳଘରର ଆଟୁ, ଶଗଡ଼ର ପଛପଟ